सीधारु ब्रह्मक अमर गाथा स्रष्टांकर पुणी सृष्टिर कथा सीधारु ब्रह्मक अमर गाथा स्रष्टांकर पुणी सृष्टिर कथा जगत जनक मंगल पाई नीला क्षेत्र कल श्री क्षेत्र भूई से अमर गाथा दिए बखाणी करे कल्याण सत्योभिर्नाञ्जनाभ कनकचयल सतचञ्चला लिङ्गिताङ्गम् स्निग्धो गम्भीरनाद त्रिजगति जनता लोचनाली विनोद भूलक्ष्मी मोदकारी त्रिदशपति धनुर्भूषणालङ्कृतो सौ पायद नीलाद्रिनाथ नवमुदिर बरो जीवनाधार मूर्ति ताकु छेदन करी कर्तन करी जेतिकी दरकार सेमिति एक दारू सब आणिकि सेई बेदी उपरे रखा दिया गला ताकु महावेद कुहा गला महावेदी रे एई दारू रो पूजा अर्चना चलिला एथिरे मूर्ति हेबे तो केमिति मूर्ति हेबे दिन गढ़ी चलिला जेउं दिन अनेक एथिरे द्विमत आसे अनेक कहती जेउं दिन ये दारू दृश्यमान हेले से दिन थिला फाल्गुन शुक्ल दशमी अर्थात जहाँ को आम शुक्ल द्वादशी जहाँ को आम गोविंद द्वादशी बोली कह दारू भासमान होता बेले दुष्ट होता बेले अनेक जो मैंने समुद्र जल को पान कर लवण जल तक मधुर लगी तो ये फाल्गुन मास शुक्लपक्ष द्वादशी दिन इठी दारू दृष्ट हेले दर्शन देले एवं तांकु आनी महावेदी रखागला अनेकंक मतरे जेबे दारू हासमान होउथिला दृष्ट हेला सेतेबेले दुईटी आषाढ़ थेला एहा समीचीन मन हुए नाही कारण आषाढ़ मासरे जहाँ रथजात्रा आमर पड़ुछि तार बहु पूर्वरु जे निश्चय दारू मिलिथिबे संध्या संधान पाइथिबे एहा एक निर्विवादीय सत्य तेणु सेही दिन ठारु ब्राह्मण पंडित मानकु डकागला एथिरे मूर्ति प्रतिष्ठा हेबो मूर्ति तयारी हेबे केबे ये प्रतिष्ठा हेबे केमिति मूर्ति हेबे तो ब्राह्मण पंडित माने ज्योतिष माने गोटिए मत देले महाराज आज ठारु मासे 23 दिन पर वैशाख मास शुक्लपक्ष अष्टमी रे मूर्तिर प्रतिष्ठा योग अछि तेणु या भितरे एथिरे मूर्ति निर्माण हो एवं सेही मूर्ति के वैशाख शुक्ल अष्टमी रे आमे प्रतिष्ठा करिबा एहा ही शास्त्र निर्देश ज्योतिष शास्त्र एही मत दउछ तो जेते चेष्टा करले मध्य ईश्वरेच्छा निरंकुशा भगवान को बिना इच्छा रे किछि त हुए नहीं जेते चेष्टा करले मध्य वैशाख शुक्ल अष्टमी सुधा मूर्ति तयारी भी हेई पारला आदम भी हेई पारला नहीं तयारी बहु बाधा विघ्न आसिला इंद्रदुम्न त केवल भावुछन्ति किदृश प्रतिमा विश्व ओ घटाई क्षति बा पुनः किए बा विचार करदेव तो शून्यवाणी एमती दिन विचार करू करू शून्यवाणी विचार है विचार पथे स्थित भगवान विचार करूँ पथर से आसबे एमती आसबे एक तमें महाराजा एत चिंता कर व्यतीव्यस्त हो ना या सत्वे को घटाई क्षति बा पुनः किए से मूर्ति करदेव से मूर्तिर रूप केमती हम एमती मसे 23 दिन बीतीगला ये वैशाख शुक्ल अष्टमी गत है मसे 7 दिन चलीगला सी केमी तैयारी हम कह समस्त परामर्श नहीं किसी निष्पत्ति पारा ना कि निर्दिष्ट तथ्य मिलला ना एमती हौ हौ ज्येष्ठ मासर पूर्णिमा ज्येष्ठ पूर्णिमा दिन आकाशवाणी है हे महाराजा सुगुप्तायां महावेद्यां स्वयं स्व अवतरिष्यति जी ये मूर्ति निर्माण करिवे आज दिन एबे सुगुप्तय अति गुप्त रे महावेद उपरे जेउठी दारू को रखा जाइछंती
ସେ ମହାବେଦୀ କ୍ଷେତ୍ରରେ ଆଜି ହିଁ ଏହାର ନିର୍ମାତା ଉପସ୍ଥିତ ହେବେ। ସୁଗୁପ୍ତାୟାଂ ମହାବେଦ୍ୟାଂ ସ୍ୱୟଂ ସ୍ୱ ଅବତରିଷ୍ୟତି, ସେ ନିଜେ ଆସି ପ୍ରତିଭାତ ହେବେ, ନିଜେ ପ୍ରତିଭାତ ହେବେ। ପ୍ରଚ୍ଛାଦ୍ୟାତ୍ୟାମ ଦିନାନ୍ୟେଷ ଯାବତ ପଞ୍ଚଦଶାନି ବୈ। ଏବେ ମହାରାଜା ବୁଲି ପଡ଼ି ଦେଖନ୍ତୁ, ତତ୍ସମକ୍ଷମ ଆପଣଙ୍କ ସମକ୍ଷରେ ଯେଉଁ ବୃଦ୍ଧ ଶସ୍ତ୍ର ପାଣିସ୍ତୁ ବର୍ଦ୍ଧକୀ, ଏବେ ଯେଉଁ ବର୍ଦ୍ଧକୀ ମାନେ ମୂର୍ତ୍ତିକାରଙ୍କୁ ଦେଖୁଛନ୍ତି, ସିଏ ହିଁ ମୂର୍ତ୍ତି ତିଆରି କରିଦେବେ। ରାଜା ଦେଖିଲେ ରଥ ଚର୍ମ ଏଭଳି ଅତିକ୍ରାନ୍ତ ବୟସ, ଏଭଳି ୟା ଏବେ ବି ସିଏ ମୂର୍ତ୍ତି ତିଆରି କରିପାରିବେ, ପୁଣି ବେଦୀ ଉପରକୁ ଇଏ ଆସିଲେ ବା କେମିତି। ତେଣୁ ଭଗବାନଙ୍କର ଶୂନ୍ୟବାଣୀ ହିଁ ସତ୍ୟ, ଏହା ହିଁ ସତ୍ୟ, ଇଏ ହିଁ ମୂର୍ତ୍ତି ତିଆରି କରିବେ। ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରବେଶ ହେବ ଦିନାନ୍ତେ ୟାଙ୍କୁ ହିଁ ପ୍ରବେଶ କରେଇ ଦେଇ ଦ୍ୱାର ବଧନ ତୁ ଯତ୍ନତ। ଏ ମହାରାଜା, ଇଏ ଅସ୍ତ୍ରଶସ୍ତ୍ର ଧରି ଶସ୍ତ୍ର ପାଣିସ୍ତୁ ବର୍ଦ୍ଧକୀ, ଇଏ ବର୍ଦ୍ଧକୀ ମହାବେଦୀରେ ରଖି ଚାରିପଟ ନିବୁଜ କରିଦିଅ। ପ୍ରଚ୍ଛାଦ୍ୟାତ୍ୟାମ ଦିନାନ୍ୟେଷ, କେତେ ଦିନ ବନ୍ଦ କରି ରଖିବ, ଯାବତ ପଞ୍ଚଦଶାନି ବୈ, ପନ୍ଦର ଦିନ କାଳ ଇଏ ମହାବେଦୀକି ଆବୃତ କରି ରଖ। ଏହା ବାହାରେ ଅନେକ ବାଜା ହଉ, ଅନେକ ଉତ୍ସବ ପାଳନ କରାଯାଉ, ଯେମିତି ଏ ମୂର୍ତ୍ତି ତିଆରିର ଶବ୍ଦ କାହାରି କର୍ଣ୍ଣଗୋଚର ନ ହୁଏ, କ'ଣ ହେଉଛି ବୋଲି କେହି ଯେମିତି ନ ଜାଣିପାରିବେ, ତାହାର ବ୍ୟବସ୍ଥା ମଧ୍ୟ କର। ଦ୍ୱାର ବଧନ ତୁ ଯତ୍ନତଃ, ଯତ୍ନ ସହକାରେ ଏ ଦ୍ୱାରକୁ ବନ୍ଦ କରି ସମ୍ପୂର୍ଣ୍ଣ ବେଦିକି ଆବୃତ କରି ରଖ, ମାତ୍ର ପନ୍ଦର ଦିନ ପାଇଁ ଏକଥା କର। ତ ଶୂନ୍ୟବାଣୀ ଇଏ ତ ଅଲଙ୍ଘ୍ୟ ଭଗବାନଙ୍କର ନିର୍ଦ୍ଦେଶ, ବୃଦ୍ଧ ବର୍ଦ୍ଧକୀ ସେଇ ମହାବେଦୀ ଉପରେ ପ୍ରବିଷ୍ଟ କରେଇ ଚାରିପଟ ସମ୍ପୂର୍ଣ୍ଣ ଭାବରେ ନିବୁଜ କରିଦିଆଗଲା। ଦ୍ୱାର ବଧନ ତୁ ଯତ୍ନତଃ, ଦ୍ୱାର ବନ୍ଦ କରିଦିଆଗଲା, ବାଦ୍ୟବାଜଣା ବାଜିଲା, ସତରେ ଯେମିତି କେହି ସେ ଶବ୍ଦ ଶୁଣିବେ ନାହିଁ, ଯେଭଳି ଭାବରେ କ'ଣ ହେଉଛି ତା ଭିତରେ ସଂସାରରେ, ଏ ସୁଗୁପ୍ତାୟା ସମ୍ପୂର୍ଣ୍ଣ ମାୟାରେ ଆଚ୍ଛାଦିତ ଭାବରେ ଇଏ କାର୍ଯ୍ୟ ଚାଲିଲା। ବୃଦ୍ଧବର୍ଦ୍ଧକୀ ତା ଭିତରେ ରହିଲେ ପନ୍ଦର ଦିନ, ଦିନ ଯେତେବେଳେ ଖୋଲାଗଲା ଜ୍ୟେଷ୍ଠ ପୂର୍ଣ୍ଣିମାରୁ ପନ୍ଦର ଦିନ ପରେ, ଏଇ ଯେଉଁ ମୂର୍ତ୍ତି ତିଆରିର ଅବଧି ଏଇ ଯେଉଁ ପନ୍ଦର ଦିନ, ଏବେ ମଧ୍ୟ ସେଇଆ ପାଳିତ ହେଉଛି। ଏବେ ସୁଦ୍ଧା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଇଏ ଅମାବାସ୍ୟା ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯେଉଁ ପନ୍ଦର ଦିନ ମୂର୍ତ୍ତି ନିର୍ମାଣର ଶୈଳୀ ଚାଲିଥିଲା, ତାରି ଭିତରେ ଠିକ୍ ଶୂନ୍ୟବାଣୀ ଅନୁସାରେ ପନ୍ଦର ଦିନ ପରେ ଯେତେବେଳେ ମହାରାଜା ଏବଂ ଦେବର୍ଷି ନାରଦ ସେ ଦ୍ୱାର ଉତ୍ପାଟନ କରି ଦେଖନ୍ତି, ତା ଭିତରେ ଏଭଳି ଏ ଅବସ୍ଥାରେ ମୂର୍ତ୍ତି ଦେଖିଲେ, ଯେମିତି ଏବେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଅବୟବ ଦେଖୁଛେ, ଠିକ୍ ସେମିତି ଚାରୋଟି ମୂର୍ତ୍ତି ଏମାନଙ୍କର ଦୃଷ୍ଟିଗୋଚର ହେଲା। ମହର୍ଷି ଇନ୍ଦ୍ରଦୁମ୍ନଙ୍କୁ ଚାହୁଁଛନ୍ତି, ଇନ୍ଦ୍ରଦୁମ୍ନ ମହର୍ଷିଙ୍କୁ ଚାହୁଁଛନ୍ତି, ଇନ୍ଦ୍ରଦୁମ୍ନଙ୍କର ତ ଗୋଟିଏ ମାତ୍ର ଇଚ୍ଛା, ଗୋଟିଏ ମାତ୍ର ଇଚ୍ଛା ଥିଲା, ତିରସ୍ୱ ମୁକ୍ତିଦା ମୂର୍ତ୍ତି, ହେ ପ୍ରଭୁ ଆପଣ ନୀଳମାଧବ ରୂପରେ ଯେଭଳି ଭାବରେ ଆପଣଙ୍କର ରୂପ ବିଦ୍ୟାପତି ମୋ ଆଗରେ ବର୍ଣ୍ଣନା କରିଥିଲେ, ସେମିତି ରୂପ ମୁଁ ଦେଖିବାକୁ ଚାହୁଁଛି। ତ ଭକ୍ତର ଅନୁକମ୍ପା କରି, ଭକ୍ତ ପ୍ରତି ଅନୁକମ୍ପା କରି ମହାପ୍ରଭୁ ଏଇ ଚତୁର୍ମୂର୍ତ୍ତି ଯାହାକୁ ମାନେ ଦେଖିଲା ବେଳକୁ ବୃଦ୍ଧବର୍ଦ୍ଧକୀ ଅନ୍ତର୍ଧ୍ୟାନ ହେଇଛନ୍ତି, ପନ୍ଦର ଦିନରେ ଠିକ୍ ପନ୍ଦର ଦିନରେ କବାଟ ଖୋଲା ହେଇଛି, ଏମିତି ଅଧା ଗଢ଼ା ପରି ଚାରୋଟି ମୂର୍ତ୍ତି ଦେଖାଯାଉଛନ୍ତି, ଦାରୁର ମୂର୍ତ୍ତି ଦେଖାଯାଉଛନ୍ତି, ତ ୟାକୁ ହିଁ ଦେଖି ଯେତେବେଳେ ବିସ୍ମୟ ବିମୂଢ଼ ହେଇଛନ୍ତି, ନାରଦ ଚାହୁଁଛନ୍ତି ଇନ୍ଦ୍ରଦୁମ୍ନଙ୍କୁ, ଇନ୍ଦ୍ରଦୁମ୍ନ ଭାବୁଛନ୍ତି ମୁଁ ତ ଏ ମୂର୍ତ୍ତି ଚାହିଁନଥିଲି, ପ୍ରଭୁ ତାହେଲେ କ'ଣ ମୋତେ ଉପେକ୍ଷା କଲେ। ତ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଇନ୍ଦ୍ରଦୁମ୍ନଙ୍କର ଅନ୍ତଃକରଣରେ ଏ ମୂର୍ତ୍ତିର ଯେଉଁ ରୂପ ତାଙ୍କୁ ପ୍ରତିଭାତ ହେଲା, ତଦୃଶ ତନ୍ମଧ୍ୟେ ତଦୃଶେ ଦେବ ଶଙ୍ଖ ଚକ୍ର ଗଦାଧର ନୀଳ ଜିମୁତ ଶଙ୍କାସମ ବନମାଳା ବିଭୂଷିତମ ଶଙ୍ଖ ଚକ୍ର ଗଦା ପଦ୍ମ ଲସଦ ବାହୁ ଜନାର୍ଦ୍ଦନ। ମହାପ୍ରଭୁ ଯାହାଙ୍କୁ ଆମେ ଜଗନ୍ନାଥ ବୋଲି କହୁଛେ, ତାଙ୍କର ଚାରୋଟି ହାତ ଇନ୍ଦ୍ରଦୁମ୍ନଙ୍କୁ ଦେଖାଗଲା, ଅନ୍ତଃ ଦୃଷ୍ଟିରେ, ଦୃଷ୍ଟିରେ ନୁହେଁ ଅନ୍ତର୍ଦୃଷ୍ଟିରେ ସେ ଦେଖୁଛନ୍ତି ଏହି ମୂର୍ତ୍ତି ଏଭଳି ଭାବରେ ଶଙ୍ଖ ଚକ୍ର ଗଦା ପଦ୍ମ ପରିଣାମାନି ଧାରୟନ, ଏହି ଭଗବାନ ଚତୁର୍ମୂର୍ତ୍ତି ତାଙ୍କୁ ଦେଖାଗଲେ। ବାମ ପାର୍ଶ୍ୱ ଗତା ବାମ ପାର୍ଶ୍ୱରେ ତାଙ୍କର ଏ ପାଖରେ ଯେଉଁ ଅଛନ୍ତି, ଆଉ ଧବଳ ରଙ୍ଗର ମୂର୍ତ୍ତି, ଧବଳ ରଙ୍ଗ ତ ନାହିଁ, ଆଉ ଯେଉଁ ମୂର୍ତ୍ତିକି ସେ ଦେଖୁଛନ୍ତି ଯାହାଙ୍କୁ ଆମେ ବଳଭଦ୍ର ବୋଲି କହୁଛେ,
ଗଦା ମୁଷଳ ଚକ୍ରାବ୍ଜ ଧାରୟନ ପନ୍ନଗାକୃତି ସେ ଶେଷ ଦେବ ଅନନ୍ତଙ୍କର ଅବତାର ସ୍ୱୟଂ ପନ୍ନଗ ସମ୍ପୂର୍ଣ୍ଣ ଭାବରେ ସିଏ କେମିତି ଅଛନ୍ତି ପନ୍ନଗାକୃତି ଗଦା ମୁଷଳ ଚକ୍ର ଏବଂ ପଦ୍ମ ତାଙ୍କର ମଧ୍ୟ ଚାରିଟା ହାତ ସିଏ ଚାରିଟା ଏମିତି ଆୟୁଧ ଧରିଛନ୍ତି ତନ୍ମଧ୍ୟେ ଇଏ ଲକ୍ଷ୍ମୀ ତାଙ୍କ ଶୁଭ ଲକ୍ଷଣା ବରା ଭୟାବଜ ହସ୍ତା ବୈକୁଙ୍କୁମାଭ ସୁଲୋଚନା ଇଏ ସୁଲୋଚନା ଦେବୀ ସୁଭଦ୍ରା ସିଏ କେମିତି ଦେଖାଯାଉଛନ୍ତି ଅନ୍ତର୍ଦୃଷ୍ଟିରେ ଇନ୍ଦ୍ରଦୁମ୍ନଙ୍କର ତାଙ୍କର ଦୁଇଟି ହାତ ଅଛି ଗୋଟିଏ ହାତରେ ଅଭୟ ମୁଦ୍ରା ଏବଂ ଆଉ ଗୋଟିଏ ହାତରେ ଗୋଟିଏ ବର ମାନେ ଅବଜ ପଦ୍ମଟିଏ ଧରିଛନ୍ତି ଇଏ କାହାକୁ ଜଗତରେ ଦେଖାଗଲା ନାହିଁ ଏଇ ମୂର୍ତ୍ତିକି ଦେଖିବା ପାଇଁ ଇନ୍ଦ୍ରଦୁମ୍ନଙ୍କୁ ଅନୁକମ୍ପା କରି ଏଇଭଳି ମୂର୍ତ୍ତିରେ ଆମେ ଦେଖୁଥିବା ମୂର୍ତ୍ତିରେ ଅନ୍ତଃଦୃଷ୍ଟିରେ ଇନ୍ଦ୍ରଦୁମ୍ନ ମହାରାଜା ଦେଖୁଛନ୍ତି ତାଙ୍କର ଜଗନ୍ନାଥ ଚାରି ହାତ ବଳଭଦ୍ର ଚାରି ହାତ ସୁଭଦ୍ରାଙ୍କର ଦୁଇଟି ହାତ ଯେଭଳି ଭାବରେ ବର୍ଣ୍ଣିତ ଥିଲେ ନୀଳମାଧବ ମୂର୍ତ୍ତି ତାହା ହିଁ ତାଙ୍କୁ ଦୃଷ୍ଟିଗୋଚର ହେଲା ଅନ୍ତଃଦୃଷ୍ଟିରେ ସେ ଦେଖିଲେ ତାପରେ ପରେ ସମସ୍ତେ ଦେଖିଲେ ରାଜା ଦେଖିଲେ ଦେବର୍ଷି ନାରଦ ଦେଖୁଛନ୍ତି ଅନ୍ୟମାନେ ପୁରବାସୀଗଣ ସମସ୍ତେ ଏକତ୍ରିତ ହେଲେ ମହାପ୍ରଭୁ ତିଆରି ହେଇଛନ୍ତି ଏଇଠି ଗୋଟିଏ କଥା ଆସେ ସ୍କନ୍ଦ ବର୍ଣ୍ଣିତ ପ୍ରଥାଦ୍ୟାତ୍ୟମ ଦିନାନେଶ ଯାବତ ପଞ୍ଚଦଶାନି ବୈ ପନ୍ଦର ଦିନ ନିବଦ୍ଧ କରି ରଖ ଇଏ ବୃଦ୍ଧ ବର୍ଦ୍ଧ କି ଶସ୍ତ୍ର ପାଣିସ୍ତୁ ବର୍ଦ୍ଧ କି ଇଏ ମୂର୍ତ୍ତି କରିଦେବେ ଇଏ ସ୍ୱୟଂ ତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଦେବେ ତିଆରି କରିଦେବେ କିନ୍ତୁ ଆମ ସଂସ୍କୃତିରେ ବିଶେଷ କରି ଆମ ଚଳନୀରେ ଗୋଟିଏ କଥା ଆସିଲା ଯେ ଇନ୍ଦ୍ରଦୁମ୍ନଙ୍କର ରାଣୀ ଗୁଣ୍ଡିଚା ସିଏ ଏମିତି ବିଚାର ବିମର୍ଶରେ ପଡ଼ିଗଲେ ବୁଢ଼ା ବଢ଼େଇ ପନ୍ଦର ଦିନ କି ତା ଭିତରେ ରହିଲେଣି କାହିଁ ଆଉ ଠକ୍ ଠକ୍ ଶୁଣାଯାଉନି ମୂର୍ତ୍ତି ତିଆରି ଶବ୍ଦ ଶୁଣାଯାଉନି ତେଣୁ କ'ଣ କରାଯିବ କାଳେ ତାଙ୍କର କିଛି ଅଘଟଣ ଘଟିଲା ଏଇଥିପାଇଁ ରାଜାଙ୍କୁ ଅନୁରୋଧ କରିବାକୁ ଏକୋଇଶ ଦିନ ବନ୍ଦ ହେବାର ଥିଲା ପନ୍ଦର ଦିନ ଖୋଲିଦେବାରୁ ଏଇ ମୂର୍ତ୍ତିମାନ ଅଧାଗଢ଼ା ହୋଇଛନ୍ତି କେଉଁ ଆଧାରରେ ଏହା ଇଏ ସ୍କନ୍ଦ ପୁରାଣ ବର୍ଣ୍ଣିତ ନୁହେଁ ଲୋକ କଥାରେ କିମ୍ବଦନ୍ତୀରେ ଯାହା ଚଳି ଆସିଛି ତାକୁ ମଧ୍ୟ ଆମେମାନେ ଉପେକ୍ଷା କରିପାରିବା ନାହିଁ ତ ଦେଉଳ ତୋଳାର ଇଏ ମୂର୍ତ୍ତି ପ୍ରସଙ୍ଗ ଯେଉଁଥିରେ ଏକୋଇଶ ଦିନ କଥା ଏକ ନାଟାଙ୍ଗୀ ଭାବରେ ଚମତ୍କୃତ କଲା ସମସ୍ତଙ୍କୁ ତାହା ହିଁ ଜନମାନସରେ ରହିଗଲା ତ ସେ ଯାହା ହଉ ଏଭଳି ଭାବରେ ମହାପ୍ରଭୁଙ୍କୁ ଏଇଭଳି ଅବସ୍ଥାରେ ଏମିତି ଦୁଇଟି ଅଧାଗଢ଼ା ଦୁଇଟି ହାତ ପାଦ ନାହିଁ ଚକ୍ଷୁରେ ପଲକ ନାହିଁ କର୍ଣ୍ଣ ନାହିଁ ଏମିତି ଅବୟବରେ ତିନୋଟି ଚାରୋଟି କାଠ ମୂର୍ତ୍ତି ତଦର୍ଶ ବିଷ୍ଣୁ ବାମସ୍ତମ ଚକ୍ର ଶାଖାଗ୍ରେ ନିର୍ମିତ ବୋଧ ହୁଏ ବୃଦ୍ଧବର୍ଦ୍ଧ କି ତିନୋଟି ମୂର୍ତ୍ତି ତିଆରି କରିସାରି ସେଇ ବୃକ୍ଷର ବଳକା ଅଂଶରେ ଚକ୍ର ଶାଖାଗ୍ର ନିର୍ମିତ ଶାଖାରେ ଇଏ ତୀକ୍ଷ୍ଣ ତେଜ ଧାର ସୁଦର୍ଶନ ଚକ୍ରକୁ ତିଆରି କରିଛନ୍ତି ଦଣ୍ଡ ରୂପରେ ତିଆରି କରିଛନ୍ତି ତ ବିସ୍ମୟ ବିମୂଢ଼ ଭାବରେ ସମସ୍ତେ ଅବାକ୍ ହେଇ ଚାହିଁଲେ ଇଏ କି ମୂର୍ତ୍ତି ହବ ଇଏ କେମିତି ହେଲେ ପ୍ରଭୁ କେମିତି ଏଇ ରୂପରେ ପ୍ରତିଭାତ ହେଲେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମାନେ ଚକିତ କରି ସମସ୍ତଙ୍କୁ ଚକିତ କରି ନାରଦ ମହର୍ଷି ଗୋଟିଏ କଥା କହିଲେ ଇଏ ହିଁ ବ୍ରହ୍ମର ଅଭିପ୍ରେତ ମୂର୍ତ୍ତି ଆଜି ଯେଉଁ ଇଏ ମୂର୍ତ୍ତିଙ୍କୁ ତମେ ଦେଖୁଛ ନୀଳମାଧବ ଅନ୍ତର୍ହିତ ହେଇଯିବା ପରେ ଆଜି ହେଉଛି ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧର ଆରମ୍ଭ ଦିନ ଅର୍ଥାତ୍ ମନ୍ୱନ୍ତରର ସ୍ୱୟମ୍ଭୁବ ମନ୍ୱନ୍ତରର ଇ ଯେଉଁ ଶ୍ୱେତବାରାହ କଳ୍ପର ଦ୍ୱିତୀୟ ପଚାଶ ବର୍ଷ ଆରମ୍ଭ ହେବାକୁ ଯାଉଛି ତେଣୁ ପ୍ରଭୁ ଏହିପରି ରୂପ ନେବେ ଏହା ବିଧି ନିର୍ଦ୍ଦିଷ୍ଟ ଥିଲା ଏବଂ ଏଇ କଥା ପ୍ରଭୁ ହିଁ ତାଙ୍କ ରୂପ ଏହିଭଳି ଭାବରେ ଦେଖେଇବେ ଦାରୁରେ ତିଆରି ଅନେକ କଥା ଆସେ ଅନେକ ଏଇ ସ୍କନ୍ଦ ପୁରାଣରେ ବିଶେଷ କରି କାହିଁକି ଦାରୁ ହେଲା ଲୁହାରେ କାହିଁ ହେଲାନି ଧାତୁରେ କାହିଁ ହେଲାନି ଶିଳାରେ କାହିଁ ହେଲାନି ଅନେକ କଥା ଉଠିବା ପରେ ଗୋଟିଏ କଥା ଆସିଲା ଅନେକ ଏଇ ସ୍କନ୍ଦ ପୁରାଣରେ ହିଁ ବହୁତ କଥା ଲେଖା ହେଇଛି ଏଇ କଥା ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ଶୋଭାବାତ ଦାରୁ ରୂପେଣ ଇଏ ଦାରୁ ଶବ୍ଦର ଅର୍ଥକୁ ଇଏ ଦାରୁର ବ୍ୟୁତ୍ପତ୍ତିଗତ ଅର୍ଥ ମାତ୍ର କାହିଁକି ହେଲା ଏଥିରେ ଲେଖା ହେଇନି କିନ୍ତୁ ଲେଖା ହେଇଛି ଏଇଆ ଯେ ଯିଏ ସମସ୍ତ ଦାନ ଏବା ଦାରୁ ଇଏ ଦୁଇଟି ଶବ୍ଦ ରୁର ଅର୍ଥ ସ୍ୱଭାବ ଦା ଧାତୃ ଅନ୍ନ ଦାନ ଦେବା ଦୋ ଧାତୃ ଅନ୍ନ ଦାନ ଛେଦନ କରିବା ଇଏ ମହାପ୍ରଭୁ କ'ଣ କରିପାରିବେ ଦାରୁ ହେଇକିରି
अखंडानंद दानत ये दाधातृ अन्न दान देवे कौन देवे अखंड आनंद प्रदान करिवे कौन छेदन करिवे दो धातृ अन्न दान से कौन सी करिवे खंडनाथ सर्व दुखानाम समस्त दुख को खंडन करिवे अखंड आनंद प्रदान करिवे एहा ये रूपर स्वभाव तेणु ये दारू एथिरु जणा जाय ये जो दारू शब्दर ये जो व्युत्पत्ति हला दारूर व्युत्पत्ति हला दारू शब्दर अर्थर एक वृत्तिगत माने व्याप्ति हला या जे ये या करी परिवे किंतु काही की हले इति पई अनेक शास्त्र अनेक प्रमाण सेथु मिले गोटी के लेखा है जी काही की महाप्रभु दारू रूप नेले से निजे को एवं जीवन द्रुमस्य सतात्मा विलयांतरे सदेह भवती दारू दहनार्थ विशेषत सर्व ब्रह्ममय दारू सर्वकर्मे प्रयोजनम तारकं द्रावकं सौख्यम तथैव दारवी तनु काही की दारू तनु प्रभु नेले ब्रह्मा को सी मध्य ये मूर्ति विहसन प्राय गंभीर या गिरा महाप्रभु मध्य कही नाहं दारुमयो देव नयहं नेन्द्र नीलमय स्महं लोकानां मोहनाशाय तादृग भूते भवाम्यहं हे ब्रह्मा तमे मध्य शंका कर नाही मोर काहीं एमती रूप रूप है मु दारुरे नुहे दारू केवल अपने ग्रहण करची ता मध्य नुहे मु इंद्र नीलमणि मध्य नुहे लोकानां मोहनाशाय लोक मानकर मोहनाश पाई जेते बेले जेऊ रूप रे मते आविर्भाव होबा को पड़े मु ताहा ही करिछि दारुर कारण होचे या एवं जीवन द्रुमस्य सतात्मा विलयांतर जीवन एवं द्रुम बा वृक्ष ए दुईटी कथा प्राय सामंजस्य रखे ये सजातीय नहले मध्य सामंजस्य खूब रखे कौन सामंजस्य रखे जीवर उत्पत्ति अछि दारुर उत्पत्ति अछि जीवर विलय अछि दारुर विलय अछि संपूर्ण एवं जीवन द्रुमस्य जीवन बंची रहे दारू मध्य बंची रहे किछि दिन परे विलय लभन्ति सतात्मा विलयांतरे ये विलय दुहिंकर मध्य हुए अन्य कौनसी प्रतिमार जदि मु प्रतिभात हेइ थांति धरंतु पाषाणमयी प्रतिमा एथिरे विलय होवार नाही केवल जहाँ प्राकट्य हेइ थांति सिना एहार विलय नाही सतात्मा विलयांतरे सदेह भवती दारू दारू जहा देह सैया शरीर सैया यही कथा को एकत्व प्रतिपादन करिबा पई सदेह भवती दारू दहनार्थ विशेषतः ये दुहे दहन क्रिया रे विशेष निशेष हेबे दारू मध्य पोड़ी पाउंस हब शरीर मध्य पोड़ी पाउंस हब अन्य धातु रे यह संभव हे नथा धातु मूर्ति पाषाण मूर्ति यहाँ मध्य केबे संभव हो नथंता ये विलय संभव हो नथंता जन्म थिले मृत्यु अच्छी आरंभ थिले शेष अच्छी संपूर्ण भाव रे विनाश एक श्रेय पंथा विनाश ही निश्चित पंथा यही कथा देखे देवा पाई मु दारू रूप नहीं ब्रह्ममय दारू दारू मध्य ब्रह्ममय जीवन जमी चैतन्यमय ये शरीर जड़ हेले आत्मा चेतन थिबा हेतु ये जमी सजाग सचेत दारू मध्य सेमिति ता भितर जीवन थबारु सिए मध्य सच सेमिति तेणु दारू ब्रह्ममय मध्य जीव परि दारू मध्य ब्रह्ममय ब्रह्ममय दारुम संपूर्ण भाव रे सर्वकर्मे प्रयोजन दारू को जेमिति बंकई हबो बुलेई हबो जेउ रूप करि हबो जेमिति करि हबो सेथिरे मन को जेमिति आसिबो मोहनाश पै जेमिति रूप करा जाई पारिबो ताहा दारू रे हेई पारिबो जीवर परिकल्पना रे हेई पारिबो तारकम तारण करने द्रावकम लिभि जीवापी स्त्र मिशी जीवापी सौख्यम बंधुभाव करने सदेह भवती दारू ये देह एवं दारू भितर किसी पार्थक्य नथिबारु हे बाप ब्रह्मा हे ब्रह्मनंतम यही कथा मु तुमको जनईली यही मु दारूर रूप नेली लोकानां मोहनाशाय तादृग विधे भवाम्यह लोक मानकर मोहनाश करने संपूर्ण भाव से माने जेउथरे खुशी हेबे कल्याण पाइबे आशीष मागिबे एवं जेभळी भाव रे बंधु भावापर्ण भाव रे संपूर्ण भाव रे मोह सह मिसि पारिबे
ସେମିତି ଏକ ରୂପ ମୁଁ ଏଠି ପ୍ରତିଭାତ ହେଲି। ଏବେ ଶୂନ୍ୟବାଣୀ ତାଙ୍କୁ ଅନେକ କଥା କହିବ। ଶୂନ୍ୟବାଣୀରେ ବିଶେଷ କରି ଗୋଟିଏ କଥା ହେଲା, ଇଏ ତ ଏମିତି ମୂର୍ତ୍ତି ତିଆରି ହେଇଛନ୍ତି ନା, ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା, ହେ ମହାରାଜା, ହେ ଦେବର୍ଷି ନାରଦ, ତମେ ଇଏ ଏମିତି କିଛି ଲେଖ, କାରଣ ନଗ୍ନଂ ଭଗ୍ନଂ ନ ପୂଜୟେ, ନଗ୍ନ ମୂର୍ତ୍ତି ଭଗ୍ନ ମୂର୍ତ୍ତି ପୂଜାର ଯୋଗ୍ୟ ନୁହେଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ୟାଙ୍କୁ ଏମିତି ରଙ୍ଗ ୟାକୁ ଚିତ୍ରିତ କର। କେମିତି ଚିତ୍ର କରିବ, ନୀଳାଭ୍ର ଶ୍ୟାମଳମ ବିଷ୍ଣୁ ଶଙ୍ଖେନ୍ଦୁ ଧବଳମ ବଳମ, ଏ ବିଷ୍ଣୁ ପ୍ରତିମାକୁ ସମ୍ପୂର୍ଣ୍ଣ ଭାବରେ, ଯାହା ଏଇ ଜଗନ୍ନାଥ ପ୍ରତିମା ଯାହାକୁ ଆମେ କହୁଛେ, ତାକୁ ନୀଳ ରଙ୍ଗ କର, କଳା ରଙ୍ଗ କର, ଧବଳ ରଙ୍ଗ କର ବଳଭଦ୍ରଙ୍କୁ, ହରିଦ୍ରା ରଙ୍ଗ କର ସୁଭଦ୍ରାଙ୍କୁ, ରକ୍ତର ରଙ୍ଗ କର ସୁଦର୍ଶନଙ୍କୁ। ଏମାନେ ସମ୍ପୂର୍ଣ୍ଣ ଭାବରେ ଏମିତି ରଙ୍ଗ ବିଶେଷିତ ହେଇଗଲେ ୟାଙ୍କୁ ଅଳଙ୍କାର ପିନ୍ଧେଇ ଦିଅ, ବସ୍ତ୍ର ଆଭୂଷଣ କର, ବସ୍ତ୍ର ଆଭୂଷଣ ଏଇ ରଙ୍ଗ ପରେ ତମେ ଏଇଆକୁ କର ସମ୍ପୂର୍ଣ୍ଣ ଭାବରେ। କ'ଣ କରିବ, ୟାଙ୍କର ଉତ୍ସବ ମାନ କରିବ, ନିଯୁଜ୍ୟତାଙ୍ଗ ମହାରାଜା, ଇଏ ସବ ବୈଷ୍ଣବ ସବରୋତ୍ତମ ବିଶ୍ୱାବସୁର ସମ୍ପତ୍ତି, ଲେପ ସଂସ୍କାର କର୍ମଣି, ଅନେକ କର୍ମରେ ଏଇ ବିଶ୍ୱାବସୁ ବଂଶଧରମାନଙ୍କୁ ନିୟୋଜିତ କର। କେଉଁଥିରେ, ଉତ୍ସବେଷୁ ବ୍ୟସନେଷୁ ଚ, ଏମାନଙ୍କୁ ମଧ୍ୟ ସାମିଲ କର, ଅନେକ ଯାତ୍ରା ମହୋତ୍ସବ କର। ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ଏଠି ରୂପ ନେଇଛନ୍ତି, ଏହାକୁ ଗ୍ରହଣ କରି ନେଇ ଏବେଠାରୁ ବ୍ରହ୍ମ ରୂପ ପ୍ରକାଶତେ, ଏହି ରୂପରେ ମୁଁ ଏବେ ଭକ୍ତମାନଙ୍କୁ ଦର୍ଶନ ଦେବି। ତେଣୁ ମହାରାଜା ଏଥିରେ ସନ୍ଦେହ କରିବାର କିଛି ନାହିଁ। ତ ମା ଭୂତେ, ଦେବର୍ଷି ନାରଦ କହୁ, ମା ଭୂତେ ନୃପ ସାର୍ଦୁଳ ପରମ ବ୍ରହ୍ମାକୃତି ସ୍ତ୍ରିୟମ, ଇଏ ତିନି ଚାରି ଜଣ ଏମାନେ ଯେଉଁ ପରମ ବ୍ରହ୍ମର ଆକୃତି, ଏଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଗ୍ରହ ବୋଲି ମୂର୍ତ୍ତି ଭାବରେ ସମ୍ପୂର୍ଣ୍ଣ ଭାବରେ ୟାଙ୍କୁ ଗ୍ରହଣ କରନାହିଁ। ଇଏ ଦାରୁ ପ୍ରତିମା, ଇଏ କାଠର କଣ୍ଢେଇ, ଇଏ କିଛି କରିପାରିବେ ନାହିଁ। ମା ଭୂତେ ନୃପ ସାରଦୁଳ, ଏଭଳି ପ୍ରତିମା ବୁଦ୍ଧି ଅତ୍ର ବୈ, ଏହାଙ୍କ ପାଖେ ପ୍ରତିମାର ବୁଦ୍ଧି, ବିଗ୍ରହର ବୁଦ୍ଧି, ମୂର୍ତ୍ତିର ବୁଦ୍ଧି ରଖ ନାହିଁ, ଇଏ ସ୍ୱୟଂ ପରମ ବ୍ରହ୍ମ। ତ ଇନ୍ଦ୍ରଦୁମ୍ନ ପ୍ରକୃତିସ୍ଥ ହେଇଛନ୍ତି, ମହାରାଜା ନାରଦ ପ୍ରବୋଧନା ଦେଉଛନ୍ତି, ଯଦି ଏହା ହିଁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯଦି ଏଇଭଳି ଭାବରେ ଦର୍ଶନ କରିବେ, ତାଙ୍କୁ ସେମାନେ ସ୍ତବସ୍ତୁତି କରିବାକୁ ଲାଗିବେ। ନିର୍ବାଜ କରୁଣା ବାରି ପରାତ୍ପର ପରିଣାମ ପରାତ୍ପର, ହେ ଜଗତ ସ୍ରଷ୍ଟା, ହେ ବିଶ୍ୱ ନିୟନ୍ତା, ଯଦି ଆପଣଙ୍କର ଏହା ହିଁ ଇଚ୍ଛା, ତାହା ହିଁ ପୂର୍ଣ୍ଣ ହଉ ପ୍ରଭୁ, ତାହା ହିଁ ପୂର୍ଣ୍ଣ ହଉ। ଆପଣ ଏହି ରୂପରେ ପ୍ରତିଭାତ ହୁଅନ୍ତୁ, ଲୋକମାନଙ୍କୁ ଦର୍ଶନ ଦିଅନ୍ତୁ। ମୋହନାଶର ଉପାୟ ଯଦି ଏଇଆକୁ ଆପଣ ସ୍ଥିର କରିଛନ୍ତି, ତାହାକୁ ସଚରାଚର ଜଗତ ଗ୍ରହଣ କରି ନେଇଛି ପ୍ରଭୁ, ଆପଣ ହିଁ ଏହି ରୂପରେ ପ୍ରତିଭାତ ହୁଅନ୍ତୁ। ହେମନ୍ତ ପ୍ରଭୁ ଶ୍ରୀମନ୍ତ ହେଇ ରତ୍ନ ସିଂହାସନରେ ବିରାଜମାନ କରନ୍ତୁ, ଏହା ହିଁ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାଗ୍ୟର। ନୀଳାଦ୍ରି ବିହାରୀନାଥ ଜଗନ୍ନାଥ, ଅଗତିର ଗତିନାଥ ଜଗନ୍ନାଥ, କରୁଣା ବରୁଣାଳୟ ଜଗନ୍ନାଥ, ଅଶରଣର ଶରଣ ଜଗନ୍ନାଥ, ରତ୍ନ ସିଂହାସନେ ବସି ଟେକି ଦୁଇ ହାତ, ଡାକୁଛନ୍ତି ନୀଳା ଚଳେ ଆସ ହେ ଭକତ, ମୋର ଦର୍ଶନ ହେବ ମୁଖ୍ୟ ବ୍ରତ। ଜଗନ୍ନାଥ।